ଗଛ ମୂଳେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା। ଅଙ୍ଗନବାଡ଼ି ଗୃହ ନଥିବାରୁ ଡହ ଡହ ଖରାରେ ଗଛ ତଳେ ବସି ପାଠ ପଢୁଛନ୍ତି କୋମଳମତି ଶିଶୁ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି ରାଜଧାନୀ ନିକଟ ଜଟଣୀ ଉପରବସ୍ଥ ଗାଁର। ଶିଶୁ ମୃତ୍ୟୁ ହାର ରୋକିବା ଏବଂ ମା ଓ ଶିଶୁର ସୁରକ୍ଷା ପାଇଁ ରାଜ୍ୟରେ ଖୋଲିଛି ଅଙ୍ଗନବାଡ଼ି, ଯେଉଁଠି ଶିଶୁଙ୍କୁ ଅକ୍ଷର ଚିହ୍ନିବା ସହ ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ବ୍ୟବସ୍ଥା ହୋଇଛି। କିନ୍ତୁ ରାଜ୍ୟରେ କେମିତି ଚାଲିଛି ଏହି ଯୋଜନା ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଦୀର୍ଘ 10 ବର୍ଷ ହେଲାଣି ମୁଁ କ୍ଲବ ଘରେ କରିଆସୁଥିଲି, ମଝିରେ ସେମାନେ ଅବଜେକ୍ସନ୍ କରିଦେଲେ, ପୁଣି ଏ ଗଛ ପାଖରେ ଆସିଥିଲି। ଅଫିସରେ ମୁଁ CDPO'ଙ୍କୁ ଦରଖାସ୍ତ ଲିଖିତ ଆକାରରେ ଜଣାଇଥିଲି ଯେ ଘର ମୋତେ ଦିଆଯାଉ, ମୁଁ କ୍ଲାସ୍ କରିବି। ତାପରେ ଘର ହେଲା, କିନ୍ତୁ ଘରର ହ୍ୟାଣ୍ଡଓଭର ଆମକୁ ଦିଆଯାଇନି, ଘର ଫିନିସିଂ ହେଇନି। ଆମେ ସେଇ କ୍ଲବ ଘରେ ହିଁ କରୁଛୁ ପିଲାଙ୍କୁ। ଗାଁ ଲୋକମାନେ ଅବଜେକ୍ସନ୍ କରୁଛନ୍ତି ଯେ ତମେ କାହିଁକି କ୍ଲବ ଘରେ କରୁଛ, ତମର ଘର ଅଛି, ତମେ ଘରେ କରିବ। ଘର ଫିନିସିଂ ହେଇନି, ଘର ତଳ ମେଜିଆ ହେଇନି, ତା'ର ଟାଇଲ୍ ପଡ଼ିନି, ଘର ବାଉଣ୍ଡରୀ ନାହିଁ, ପାଣି ଟାଙ୍କି ନାହିଁ, ପିଲାଙ୍କର ସୁବିଧା ନାହିଁ, ଘରକୁ ଆମେ ଯାଇପାରୁନୁ, ବାଧ୍ୟ ହେଇକି ଆମେ କ୍ଲବ ଘରେ କରୁଥିଲୁ। ଆଜି ଗ୍ରାମବାସୀମାନେ କହୁଛନ୍ତି ନା କ'ଣ, ତମେ ଏଠି କରନି, କ୍ଲବ ଘର ହେଇଛି ଆମର ଅନ୍ୟାନ୍ୟ କାର୍ଯ୍ୟ ପାଇଁକି, ତମେ ଅଲଗା ପାଖରେ ଯାଇକି କ୍ଲାସ୍ କର। ତେଣୁ ମୁଁ ବାଧ୍ୟ ହେଇକି ଗଛ ମୂଳକୁ ଆସିକି କ୍ଲାସ୍ କରୁଛି ଆଉ। ନା, ପିଲାମାନେ ଗଛ ମୂଳରେ ପାଠ ପଢ଼ିବାରେ ଆମକୁ ଟିକେ ଦୁଃଖ ଲାଗୁଛି, ତଥାପି କ'ଣ କରାଯିବ, ଯେଉଁ ଘର ଗଭର୍ଣ୍ଣମେଣ୍ଟ ଦେଇଛି ସେ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା କାମ ସାରିପାରିନି କି ଚାବି ଦେଉନି। କ୍ଲବ ଘରେ ପିଲାମାନେ କିଛି ଦିନ ହେଲା ପାଠ ପଢ଼ୁଥିଲେ, କିନ୍ତୁ କ୍ଲବ ପିଲାମାନଙ୍କର ଅସୁବିଧା ହେବାରୁ ସେମାନେ ଆଉ କ୍ଲବ ଘର ଦେଲେ ନାହିଁ। ସେଇଦିନ ଠାରୁ ଏ ଅଙ୍ଗନବାଡ଼ି ପିଲା ଗଛ ମୂଳେ ଏଣେ ତେଣେ ହେଇକି ପାଠ ପଢ଼ୁଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲେ ମଧ୍ୟ 4 ବର୍ଷ ହେବ ଗୃହ କାମ ଶେଷ ହୋଇପାରୁନି, ତେଣୁ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ଫଳରେ ଅଭିଭାବକମାନେ ମଧ୍ୟ ପିଲାଙ୍କୁ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି। ବର୍ତ୍ତମାନ ରାଜ୍ୟରେ ଖରାର ପ୍ରକୋପ ବଢ଼ୁଥିବା ବେଳେ ପିଲାଙ୍କୁ ଅଂଶୁଘାତ ହେବାର ମଧ୍ୟ ଆଶଙ୍କା ରହିଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କ'ଣ ଦେଖିବେ, ଏମିତି ତ ଅସୁବିଧା, ଆଉ ଖାଇବା ପିଇବା ମଧ୍ୟ ସେ ଘର ତ ଚାବି ପଡ଼ିଛି, ଏ ଘରେ ଏଠି ଗଛ ମୂଳେ କ'ଣ ରୋଷେଇ କରିକି ଦେବେ, ଖାଇବେ କେମିତି, କେଉଁ କରିବେ, ହଇରାଣ ଖରାରେ ବସିକିନି ଛୁଆ ଯାଉଛନ୍ତି, ଆଉ କ'ଣ ଦାବି ରଖିବୁ। ଏଇ ଛୁଆ ପଢ଼ିବା ଇଏ ବାଗରେ ବସିକି ପଢ଼ିବେ ସେଇ ଦାବି। ଆଗାମୀ ଦିନରେ ଆମେ ଏତିକି ଅନୁରୋଧ କରୁଛୁ ଆମ ପିଲାମାନେ କେମିତି ସକୁଶଳ ରହିବେ ଆଉ ସମ୍ପୂର୍ଣ୍ଣ ନିରାପଦ ରହିବେ, ସେଇଭଳିଆ ପଦକ ସେ ଘର ତୁରନ୍ତ ହସ୍ତାନ୍ତର କରାଯାଉ। ଯିଏ ବି କଣ୍ଟ୍ରାକ୍ଟର ନେଇଛି, ଯିଏ ବି ଜେଇ ସାହେବ ଅଛନ୍ତି, ଯିଏ ବି ଅଛନ୍ତି, ସେ ଘରର କ'ଣ ହେଇଛି ପୁଙ୍ଖାନୁପୁଙ୍ଖ ତଦାରଖ କରିକି ସେ ଘର ତୁରନ୍ତ ହ୍ୟାଣ୍ଡଓଭର କରାଯାଉ, ପିଲା ସେ ଘରେ ପାଠ ପଢ଼ନ୍ତୁ। ଏହି ବରଗଛ ତଳେ କୋମଳମତି ଶିଶୁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ସରକାରଙ୍କ ନାରା ଥିଲା ସଭିଏ ପଢ଼ନ୍ତୁ ଓ ସଭିଏ ବଢ଼ନ୍ତୁ। ସରକାର ମାଳ ମାଳ ଯୋଜନା କରୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଏ ହେଉଛି ତା'ର ନଗ୍ନ ଚିତ୍ର ଆଉ ବିକାଶର ବିକଳ ଚିତ୍ର। ତେବେ ଗୋଟେ ପଟେ ଯେଉଁ ବିଭାଗୀୟ ଅଧିକାରୀ ନିଦାବିଷ୍ଟୁ ପାଟି ଥିବାବେଳେ ଅନ୍ୟପଟେ ଠିକାଦାରର ମନମାନି, ମଝିରେ ହନ୍ତସତ ହେଉଛନ୍ତି ଏ କୋମଳମତି ଶିଶୁମାନେ। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେବ ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।